ଢେଙ୍କାନାଳ ଜିଲ୍ଲା ଭୁବନ ସାମ୍ବାଦିକ ସଂଘର ସଦସ୍ୟ ଓ ଭୁବନ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତୃପ୍ତି ପାଠାଗାରର ସଦସ୍ୟମାନଙ୍କର ମିଳିତ ସହଯୋଗରେ ଆଜି ଭୁବନ ଅଞ୍ଚଳରେ ଥିବା ସମସ୍ତ ବ୍ୟାଙ୍କର 11 ଏଟିଏମ୍କୁ ସ୍ପ୍ରି ଲକର ସାହାଯ୍ୟରେ ଜୀବାଣୁମୁକ୍ତ କରାଯାଇଥିଲା ଏବଂ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ ଆସୁଥିବା ବ୍ୟକ୍ତିଙ୍କୁ ସାନିଟାଇଜର ଦେଇ ସଚେତନତା କରାଇଥିଲେ। ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। We'll be right back।